ଓଡ଼ିଆଙ୍କୁ ଓଡ଼ିଶାରେ ମିଳୁନି କାମ, ପ୍ରତାପ ଦେଲେ ଉତ୍ତର, ସୌମ୍ୟଙ୍କର ମାନିଲାନି ମନ। ଗୃହରେ ପ୍ରତାପ ସୌମ୍ୟ ମୁହାମୁହିଁ, ମନ୍ତ୍ରୀଙ୍କ ଉତ୍ତରକୁ ନେଇ ପ୍ରଶ୍ନ ଉଠାଇଲେ ବିଜେଡି ବିଧାୟକ। ଚାରିଟି ପର୍ଯ୍ୟାୟରେ କାହିଁକି ମିଳିଲାନି ଓଡ଼ିଆଙ୍କୁ କାମ, କହିଲେ ମୁଁ ମନ୍ତ୍ରୀଙ୍କ କଥାକୁ ଗ୍ରହଣ କରିପାରୁନି। ରାଜ୍ୟରେ ମେଗା ଜଳ ପ୍ରକଳ୍ପର କାମ ମିଳୁଛି ବାହାର ଠିକାଦାରଙ୍କୁ। ବିଧାନସଭାରେ ଏନେଇ ପ୍ରଶ୍ନ ଉଠାଇଥିଲେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଯାହାର ଉତ୍ତର ରଖିଥିଲେ ମନ୍ତ୍ରୀ ପ୍ରତାପ ଜେନା, କିନ୍ତୁ ସନ୍ତୁଷ୍ଟ ନଥିଲେ ସୌମ୍ୟ। ଯାଜପୁର ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଓ ପରିମଳ ଖଣ୍ଡ ଚଣ୍ଡିଖୋଲ ଉପଖଣ୍ଡ ଅନ୍ତର୍ଗତ ବଡ଼ଚଣା ବ୍ଲକ ସହିତ ଧର୍ମଶାଳା ବ୍ଲକ ପାଇଁ 351.44 କୋଟି ଟଙ୍କାର ଏକ ବୃହତ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟ 17/12/2019 ଆରମ୍ଭ ହୋଇଛି ଓ ଆସନ୍ତା 17/12/2021 ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଚଳିତ ବର୍ଷ ଡିସେମ୍ବର ମାସରେ ଉକ୍ତ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପାଇଁ କାର୍ଯ୍ୟ ଚାଲୁଅଛି। ମାତ୍ର COVID-19 ପାଇଁ ସରକାରଙ୍କ ତରଫରୁ ଲକଡାଉନ ସଟ୍ଡାଉନ ସମୟ ଶ୍ରମିକମାନଙ୍କର ସଂଖ୍ୟା ଆବଶ୍ୟକୀୟ ଉପକରଣ ଯଥା ସମୟରେ ନ ମିଳିବା ହେତୁ କାର୍ଯ୍ୟର ତ୍ୱରାନ୍ୱିତରେ ବାଧାପ୍ରାପ୍ତ ହେବା କାରଣରୁ କାର୍ଯ୍ୟ ମନ୍ଥର ଗତିରେ ଚାଲୁଅଛି। ବିଶ୍ୱରେ ଏଭଳି କୌଣସି ରାଜ୍ୟ ନାହିଁ, କୌଣସି ଦେଶ ନାହିଁ ଯେଉଁ ଅଞ୍ଚଳର ପାଇପ୍ ବିଛେଇବା କାର୍ଯ୍ୟଟି ଓଡ଼ିଆ ଠିକାଦାରମାନେ, ଓଡ଼ିଆ ମିସ୍ତ୍ରୀମାନେ, କାରିଗରମାନେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଯାଇ କରିନାହାନ୍ତି। ଆଜି ଆମ ଅଞ୍ଚଳ ଆମେ ନିଜେ ନିଜର ଭିତରେ ପାଇପ୍ ବିଛେଇବାକୁ ଚାହୁଁଛୁ ଯେ ଆମ ଠିକାଦାରମାନେ ଏ କାର୍ଯ୍ୟ ପାଇବା ପାଇଁ ଯୋଗ୍ୟ ବିବେଚିତ ହେଉନାହାନ୍ତି, କାହିଁକି ହେଉନାହାନ୍ତି, ଏ ସମ୍ପର୍କରେ ଏକ ଅନାସକ୍ତ ତର୍ଜମାର ଆବଶ୍ୟକତା ଅଛି। ବିରୋଧୀଙ୍କ ପରେ ବିଜେଡି ଦଳରୁ ପ୍ରତାପଙ୍କ ଉପରେ ପ୍ରଶ୍ନ। ମନ୍ତ୍ରୀ କହିଲେ ପାନୀୟ ଜଳ ପାଇଁ ଆବଶ୍ୟକ ସାମଗ୍ରୀ ଓଡ଼ିଶାରେ ଉତ୍ପାଦନ ହେଉଛି ଏବଂ ଓଡ଼ିଶା ଲୋକଙ୍କୁ ସୁଯୋଗ ମିଳୁଛି, କିନ୍ତୁ ସୌମ୍ୟ କହିଛନ୍ତି ଏଭଳି ମାପଦଣ୍ଡ ନିର୍ଦ୍ଧାରିତ ହେଉଛି ଯେଉଁଥିରେ ସ୍ଥାନୀୟ ଠିକାଦାରଙ୍କୁ ମେଗା ପାନୀୟ ଜଳ ପ୍ରକଳ୍ପରେ ଠିକାଦାରୀ କାମ କରିବାର ସୁଯୋଗ ମିଳୁନି, ସେଥିପାଇଁ ମନ୍ତ୍ରୀଙ୍କ ଉତ୍ତରକୁ ଗ୍ରହଣ କରିପାରିନାହାନ୍ତି ସୌମ୍ୟ। ମେଗା ପ୍ରକଳ୍ପ ମାଧ୍ୟମରେ 4ଟି ପର୍ଯ୍ୟାୟରେ ଘରକୁ ଜଳ ଯୋଗାଣ ହେଉଛି ବୋଲି ମନ୍ତ୍ରୀ କହିଛନ୍ତି, କିନ୍ତୁ ସୌମ୍ୟଙ୍କ ପ୍ରଶ୍ନ, ତାହେଲେ କାହିଁକି ଗୋଟିଏ ପର୍ଯ୍ୟାୟରେ ବି ଓଡ଼ିଆ ଲୋକ କାମ ପାଉନାହାନ୍ତି? ଆମେ ଓଡ଼ିଶାରେ କ'ଣ କେହି ପାଇପ୍ ଯୋଗାଇବା ପାଇଁ ଠିକାଦାର ଭାଇମାନେ ଉପଯୁକ୍ତ ମନୋନୀତ ହୋଇପାରୁନାହାନ୍ତି, ନା ସେମାନେ ଆପଣଙ୍କର ପ୍ରକ୍ରିୟାରେ କୌଣସି କୌଣସି କାରଣରୁ କଟିଯାଉଛନ୍ତି? ମାନ୍ୟବର ମନ୍ତ୍ରୀ ମହୋଦୟ କହିଲେ ସେଭଳି କୌଣସି ଜାଣିଶୁଣି ସର୍ତ୍ତ ନାହିଁ, ଓଡ଼ିଆ ଠିକାଦାରମାନେ ଏ କାମ ପାଇବାରୁ ବଞ୍ଚିତ ହେଉଛନ୍ତି। ଯେ ଯେଉଁ କୁହାଯାଇଛି 50 କୋଟିରୁ ଉର୍ଦ୍ଧ କାର୍ଯ୍ୟ ପାଇଁ ଟେକ୍ନିକାଲ ବିଡ୍ ଏବଂ ଫାଇନାନ୍ସିଆଲ ବିଡ୍ ମାଧ୍ୟମରେ ନିଷ୍ପତ୍ତି ନିଆଯାଉଛି, କିଛି ଆପତ୍ତି ନାହିଁ, କିନ୍ତୁ ସବୁ ପ୍ରୋଜେକ୍ଟ ଗୁଡ଼ିକ ମେଗା ହେବା କ'ଣ ନିହାତି ଦରକାର? ମେଗା ପ୍ରୋଜେକ୍ଟର ଯେଉଁ ଆମର ଆଶା ପ୍ରୋଜେକ୍ଟ ପ୍ରତି, ଏହା କ'ଣ ଆମର ଠିକାଦାର ଭାଇମାନଙ୍କୁ କାର୍ଯ୍ୟରୁ ବଞ୍ଚିତ କରିବା ପାଇଁ କିଛି ପରିମାଣରେ ସାହାଯ୍ୟ କରୁନାହିଁ କି? ସାର୍ କାମ ଧନ୍ଦା ମିଳୁନି, 15 ଦିନ କାମ କଲେ 15 ଦିନ ଘରେ ବସିବା ପାଇଁ ପଡ଼ୁଛି। ଯେଉଁ ଠିକାଦାରଙ୍କ ପାଖରେ କାମ କରିବ ଅଧା ପଇସା ମିଳୁଛି, ଅଧା ପଇସା ମିଳୁନି। ଆମେ ଗାଁ ଗଣ୍ଡା ଛାଡ଼ି ବାହାରେ ଦିଲ୍ଲୀ ବମ୍ବେ ବାହାରେ କାମ କରୁଛୁ, ପାଟଣା ବୁଲି କାମ କରୁଛୁ, ବାହାରେ ଯାଇକି କାମ ଧନ୍ଦା କରୁଛୁ ଠିକାଦାର ଅଞ୍ଚଳରେ। ଆଉ ଠିକାଦାର ପଇସା କେତେବେଳେ ଦେଉଛି, କେତେବେଳେ ଦେଉନି, ପାଣି ପାଇପ୍ କାମ ଏମିତି କରେ ଯାଇକି। ସୌମ୍ୟଙ୍କ ପ୍ରଶ୍ନରେ ପ୍ରତାପ କହିଛନ୍ତି ରାଜ୍ୟରେ 2074 ସିଙ୍ଗଲ ପ୍ରକଳ୍ପରେ କାମ କରୁଛନ୍ତି ଓଡ଼ିଶା ଠିକାଦାର। 50 କୋଟି ଟଙ୍କା ଭିତରେ କାମ ହେଲେ ଓଡ଼ିଶାର ଠିକାଦାରଙ୍କୁ ମିଳୁଛି। ସେପଟେ CVC ଗାଇଡ଼ଲାଇନ ଅନୁସାରେ 50 କୋଟି ଟଙ୍କାରୁ ଅଧିକ କାମ ହେଲେ ଯୋଗ୍ୟ ସଂସ୍ଥାକୁ ମିଳିବ କାମ, ଯେଉଁଥିରେ ବାହାର ସଂସ୍ଥା ମଧ୍ୟ କାମ କରୁଛନ୍ତି। ବିଶ୍ୱର ବିଭିନ୍ନ ସ୍ଥାନରେ ଓଡ଼ିଶାର ପାଣି ପାଇପ୍ ମିସ୍ତ୍ରୀ ଓ ଠିକାଦାର କାମ କରୁଛନ୍ତି। ଓଡ଼ିଶାର ପ୍ରତ୍ୟେକଟି ଲୋକଙ୍କ ଘରକୁ ପିଇବା ପାଣି ପାଇପ୍ ଯୋଗେ ଯୋଗାଇଦେବୁ। ଯେତେବେଳେ ପିଇବା ପାଣି ପାଇପ୍ ଯୋଗେ ଯୋଗାଇଦେବୁ, ହାଉସ୍ କନେକ୍ସନ୍ ହେଉ ବା ପାଇପ୍ ବିଛେଡ଼େଇବା କାମ ହେଉ, ଯେତେ ଟେକ୍ନିକାଲି କାମ ଅଛି ସେ ସବୁ କାମ ଆମ ଓଡ଼ିଶାର ଲେବର୍ମାନଙ୍କ ଜରିଆରେ ହେଉଛି, ଓଡ଼ିଶାରେ ଯେଉଁମାନେ ସ୍କିଲ୍ ଲେବର୍ ଅଛନ୍ତି ସେମାନଙ୍କ ଜରିଆରେ ହେଉଛି। ତେଣୁକରି ସେମାନେ କାର୍ଯ୍ୟରୁ ବଞ୍ଚିତ କେବେ ବି ହେଉନାହାନ୍ତି, ସେମାନେ ସେ କାର୍ଯ୍ୟରେ ଇନଭଲ୍ଭ ହେଉଛନ୍ତି। ବାକି ଯେଉଁ ଓଡ଼ିଶାର କଣ୍ଟ୍ରାକ୍ଟର, ଯେତେବେଳେ ଆମେ ବଡ଼ ବଡ଼ ପ୍ରୋଜେକ୍ଟ କରୁଛୁ ସେତେବେଳେ ଆମେ ସେଣ୍ଟ୍ରାଲ୍ ଭିଜିଲାନ୍ସ କମିଶନ CVC ଗାଇଡ଼ଲାଇନ୍କୁ ଫଲୋ କରିକି କରୁଛୁ।
ଯେତେବେଳେ ସେଇ ଗାଇଡ଼ଲାଇନ୍କୁ ଫଲୋ କରିକି ଇପିସି ମୋଡ଼୍ରେ କରୁଛୁ ସେତେବେଳେ ନ୍ୟାଚୁରାଲି ବହୁତ ବଡ଼ ବଡ଼ କମ୍ପାନୀ ଯେମିତି LNT ମେଗା କି ବଡ଼ ବଡ଼ କମ୍ପାନୀ ମଧ୍ୟ ଆସିକି ପାର୍ଟିସିପେଟ୍ କରୁଛନ୍ତି ଏବଂ ସେମାନେ ପାଉଛନ୍ତି କିନ୍ତୁ ଯଦିଓ ଟେଣ୍ଡର ପାର୍ଟିସିପେଟ୍ରେ ଆମ ଓଡ଼ିଶାର କଣ୍ଟ୍ରାକ୍ଟର ବହୁତ କମ୍ ପାଉଛନ୍ତି କିନ୍ତୁ ଆମେ ଗୋଟେ ନିର୍ଦ୍ଦେଶ ଦେଇଛୁ କି ଯେଉଁ ପାଇପ୍ ଆମେ ୟୁଜ୍ କରୁଛୁ PVC ପାଇପ୍ ହେଉ କି SDP ପାଇପ୍ ହେଉ ସେ ପାଇପ୍ ଯେଉଁ ୟୁଜ୍ କରୁଛୁ ସେ ପାଇପ୍କୁ ଓଡ଼ିଶାରେ ଥିବା ଫ୍ୟାକ୍ଟ୍ରିରେ ବନାଯାଉଥିବା ପାଇପ୍କୁ ବ୍ୟବହାର କରିବା ପାଇଁ ଆମର ନିର୍ଦ୍ଦେଶ ସେ କମ୍ପାନୀମାନଙ୍କୁ ରହିଛି। ସୌମ୍ୟଙ୍କ ପ୍ରଶ୍ନରେ ପ୍ରତାପ ଘାଇଲା, ମଞ୍ଜ କଥା ପଚାରିବାରୁ ଅଡ଼ୁଆରେ ପଞ୍ଚାୟତିରାଜ ମନ୍ତ୍ରୀ। ସବୁଠୁ ବଡ଼ ଚର୍ଚ୍ଚା ଏଇଥିପାଇଁ, ରାଜ୍ୟ ସରକାରଙ୍କ ବିଫଳତାର ମୁଖା ନିଜେ ଖୋଲିଛନ୍ତି BJD ବିଧାୟକ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି, ଅର୍ଗସ ନ୍ୟୁଜ।